ପ୍ରଫିଟ୍ ବିବାଦ ପଛରେ ପାକିସ୍ତାନୀ ଚାଲ୍। ଭାରତରେ ହିଂସା ଓ ଦଙ୍ଗା ପାଇଁ ଉସ୍କାଇଥିଲା ପାକିସ୍ତାନ। ପାକିସ୍ତାନୀ ସାମ୍ବାଦିକ କରିଥିଲା ଫେକ୍ ଭିଡିଓ ପୋଷ୍ଟ, ଭାଇରାଲ ମଧ୍ୟ କରାଇଥିଲା। ଶୁକ୍ରବାର ନମାଜ ପରେ ଦେଶର ବିଭିନ୍ନ ସହରରେ ହୋଇଥିବା ପଥର ଫିଙ୍ଗା ହିଂସା ଓ ଦଙ୍ଗା ମାମଲାରେ ଗୋଟିଏ ପରେ ଗୋଟିଏ ନୂଆ ନୂଆ ତଥ୍ୟ ସାମ୍ନାକୁ ଆସୁଛି। ଏହି ମାମଲାରେ ଭାରତ ଭିତରୁ ଷଡ଼ଯନ୍ତ୍ର ହେବା ସହ ଭାରତ ବାହାରୁ ଓ ପାକିସ୍ତାନରୁ ମଧ୍ୟ ଗୁରୁତର ଷଡ଼ଯନ୍ତ୍ର ହୋଇଥିବା ଖୁଲାସା ହୋଇଛି। ଫ୍ୟାକ୍ଟ ଚେକ୍ କରୁଥିବା ସଂସ୍ଥା ଅର୍ଗାନାଇଜେସନ ଡିଜିଟାଲ ଫରେନ୍ସିକ୍ ରିସର୍ଚ୍ଚ ଆଣ୍ଡ ଆନାଲିସିସ୍ ବଡ଼ ଖୁଲାସା କରିଛି। ଏହି ସଂସ୍ଥା ତା'ର ରିପୋର୍ଟରେ କହିଛି ଯେ ପ୍ରଫିଟ୍ ମହମ୍ମଦ ପ୍ରକରଣରେ ଭାରତରେ ହୋଇଥିବା ହିଂସା ପାଇଁ ଷଡ଼ଯନ୍ତ୍ର ପାକିସ୍ତାନରୁ ମଧ୍ୟ ହୋଇଥିଲା। ଭାରତରେ ହିଂସା ଓ ଦଙ୍ଗା କରାଇବାକୁ ପାକିସ୍ତାନରୁ ଫେକ୍ ଭିଡିଓ ସେୟାର କରି ଏହାକୁ ଭାଇରାଲ କରାଯାଇଥିଲା। ସଂସ୍ଥା ତା'ର ରିପୋର୍ଟରେ କହିଛି ଯେ ପାକିସ୍ତାନର ଜଣେ ସାମ୍ବାଦିକ ଅସଦ ଖରାଲ ଭାରତରେ ଦଙ୍ଗା ଓ ହିଂସା କରାଇବାକୁ ନିଜର ଟ୍ୱିଟର ହ୍ୟାଣ୍ଡେଲରେ ଏକ ଫେକ୍ ଭିଡିଓ ସେୟାର କରିଥିଲା। ମବ୍ ଲିଚିଂର ଏକ କଥିତ ଭିଡିଓକୁ ଏହି ସାମ୍ବାଦିକ ଜଣକ ସେୟାର କରି ସେ ଏହାକୁ ହିନ୍ଦୁ ଆତଙ୍କବାଦ ବୋଲି କହିଥିଲା। ତା'ର ଏହି ଫେକ୍ ଭିଡିଓ ବିଶିଷ୍ଟ ଟ୍ୱିଟ୍କୁ ପାକିସ୍ତାନ ପକ୍ଷରୁ ଯୋଜନାବଦ୍ଧ ଭାବେ ଭାଇରାଲ କରାଯାଇଥିଲା ଓ ଏହି ଟ୍ୱିଟ୍କୁ 3000ରୁ ଅଧିକ ରିଟ୍ୱିଟ୍ ମିଳିଥିଲା। ପାକିସ୍ତାନୀ ସାମ୍ବାଦିକ ଜଣକ ଏହି ଭିଡିଓ ସେୟାର କରିଥିଲା ତା'ର 2 ବର୍ଷ ପୁରୁଣା ଭିଡିଓ। ମଧ୍ୟପ୍ରଦେଶର ଧାର୍ ଜିଲ୍ଲାରେ 2020 ଫେବୃଆରୀ ମାସରେ ପିଲା ଚୋରି ଅଭିଯୋଗରେ ସ୍ଥାନୀୟ ଲୋକମାନେ ପିଟୁଥିବା ଭିଡିଓକୁ ସେ ହିନ୍ଦୁ ଆତଙ୍କବାଦ ନାମରେ ସେୟାର କରିଥିଲା। ଏହା ବାଦ୍ ପାକିସ୍ତାନରୁ ହୋଇଥିବା ପୋଷ୍ଟଗୁଡ଼ିକରେ ବିଜେପି ପ୍ରବକ୍ତାଙ୍କ ନାମରେ ଅନେକ ମିଥ୍ୟା, ମନଗଢ଼ା ଓ ଆଧାରହୀନ ସୂଚନା ଦିଆଯାଉଥିଲା। ସେମାନଙ୍କର ଏକମାତ୍ର ଉଦ୍ଦେଶ୍ୟ ଥିଲା ଯେ ଭାରତରେ ହିଂସା ହେଉ। ସଂସ୍ଥା ତା'ର ରିପୋର୍ଟରେ କହିଛି ଯେ ସୋସିଆଲ ମିଡିଆରେ ଏହି ଭାରତ ବିରୋଧୀ ଅଭିଯାନରେ ପାକିସ୍ତାନ ବ୍ୟତୀତ ସାଉଦି ଆରବ, ଇଜିପ୍ଟ ଭଳି ଦେଶମାନଙ୍କରୁ ମଧ୍ୟ ଲୋକ ସାମିଲ ଥିଲେ। ଏହି ଭାରତ ବିରୋଧୀ ଅପପ୍ରଚାର ଅଭିଯାନରେ ସାଉଦି ଆରବରୁ 3000, ଇଜିପ୍ଟରୁ 1400, ଆମେରିକା ଓ କୁଏତରୁ 1000ରୁ ଅଧିକ ସାମିଲ ଥିଲେ। ସବୁଠାରୁ ଚାଞ୍ଚଲ୍ୟକର କଥା ହେଲା ଯେ ଏହି ଲୋକମାନେ ବିଦେଶରୁ ଭାରତକୁ ବଦନାମ କରିବାକୁ ଚେଷ୍ଟା କରିବା ସହ ମୁସଲମାନ ଦେଶମାନଙ୍କରେ ଭାରତର ବସ୍ତୁଗୁଡ଼ିକୁ ବର୍ଜନ କରିବା ଭଳି ଅଭିଯାନ ଚଳାଇଥିଲେ। ଏମାନଙ୍କ ମଧ୍ୟରୁ 2500 ଭାରତୀୟ ନାଗରିକ ମଧ୍ୟ ସାମିଲ ଥିବା ଜଣାପଡ଼ିଛି। ବନ୍ଦନା ରାୟଙ୍କ ଇନପୁଟ୍ ସହ ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।